नारायणं निराकार नरवीर नरोत्तमः नृसिंह नागनाथञ्च तंगबं देहे नरकांतका गुरु गोविंदाय नमः। प्रिय भक्त बंधु, प्रिय दर्शक बंधु, आपण माने अति भल पाउथिबा पवित्र साधु बाणीर ए पावन परिसर को आपण मानक स्वागत। आज्ञा, आज साधु बाणी माध्यम रे आमे जो सुंदर श्लोक टी रखिचु, गोटे भल श्लोक कौन गोरेका पंच व्याघ्रस्य कुंभेर्ज्या सत संतति अधर्मे विनाश जन्ति धर्मे सत तंग वर्धित। देखंतु धर्म एवं अधर्म संसार जेतेबेले भगवान तयारी कले सबु दी दीटा जिनस तयारी कले गोटिकिया जिनस किछि नाही। विश्व अमृत उठाणी खसाणी दिन राति सुख दुख पुओ झियो सब दी दीटा जिनस तयारी कले सब दीटा गोटिकिया जिनिष संसार रे जदि आमे कहिबा गोटिकिया जिनिष होची मात्र गोटिए कौन लोक माने कहंती गोटिकिया जिनिष संसार रे जोटा ता नामटी होची आज्ञा ब्रह्म नुह एक ब्रह्म द्वितीय नास्ति एकई ब्रह्म नाना रूपे खेळई माया मय कल्पे ब्रह्म गोटिए मायामय कल्पे माने कल्प वृक्ष सदृश होची मनुष्यर ये शरीर गछ ना आज्ञा संसार रे जेमति आपण माने गछ देखुचंती आमे निज मध्य गोटिए गोटिए गछ एया से गछर चेर गुड़ाक मूल कु थाए मनीष गछर चेर गुड़ाक उपर कु थाए सेइतिपई आकु कुआडे कमती ओलट वृक्ष राधुदास कहिनांती लटणी पार ओलट वृक्ष खेळुछि ओठा काठी पंजुरी रे न पड़े धरा ओलट वृक्ष खेळुछि खेळुचंती आज्ञा ब्रह्म खेळुछि जदि खेळुछि ये तो एक ब्रह्म ना दुई केमती हैला पुनि शास्त्र कहुछि संसार रे सबु दुई ତାହେଲେ ବ୍ରହ୍ମ ତ ଏକ ଗୋଟେ ହାତ ଆପଣ ଶୂନ୍ୟରେ ଏମିତି ବୁଲାନ୍ତୁ ଶବ୍ଦ ହବ ଯୋଡ଼ିକ ହାତ ଯେତେବେଳେ ଏମିତି ଏକାଠି କରିଦେବେ ଗୋଟେ ଶବ୍ଦ ହବ ଶବ୍ଦରୁ ନାଦ ନାଦରୁ ବିନ୍ଦୁ ବିନ୍ଦୁରୁ ବ୍ରହ୍ମ ବ୍ରହ୍ମରୁ ଏ ସାରା ସଂସାର କାରଣ କ'ଣ ନାଇଁ ଏ ଶରୀର ମଧ୍ୟ ଏକ ବ୍ରହ୍ମରୁ ନୁହଁ ଏଇଠି କ'ଣ କଲା ନା ବ୍ରହ୍ମ ଯେ ଇଏ ବି ଦୁଇ ବେନି ଭାଗ କଲା ଜୀବ ପରମ ବୋଲାଇଲା ଆକୁ ଦ୍ୱିଖଣ୍ଡ କଲା ଫାଳେ ହେଲା ଜୀବ ଫାଳେ ହେଲା ପରମ ତେଣୁକରି ଇଏ ମଧ୍ୟ ଦୁଇ ସଂସାରରେ ଆପଣ ଯେତେ ଦେଖନ୍ତୁ ସବୁ ଦୁଇ ଇଲେକ୍ଟ୍ରି ବଲ୍ଟା ଆପଣଙ୍କ ଘରେ ଜଳୁଛି ଦୁଇଟା ନହେଲେ ଜଳିବନି ଗୋଟେ ନେଗେଟିଭ ଗୋଟେ ପଜିଟିଭ ନହେଲେ ଜଳିବନି ସବୁ ହେଲା ଦୁଇ ଆକାଶରେ ଦେଖୁଛନ୍ତି ଆପଣ ଆଲୋକ ଯୋଡ଼ିଏ ଆଲୋକ ଗୋଟିଏ ଚନ୍ଦ୍ର ଗୋଟିଏ ସୂର୍ଯ୍ୟ ଯୋଡ଼ିଏ ମହାଭାରତ ଯୁଦ୍ଧରେ ଯେତେ ରଥ ଯାଉଥିଲା ସବୁ ରଥର ଯୋଡ଼ିଏ ଚକ ସବୁ ଦୁଇ ସଂସାର ଭିତରେ ଯେତିକି ଚାଲୁଛି ଆଜ୍ଞା ଯାହା ଅଛି ସବୁ ଦୁଇ ଦୁଇଟା ଅଛି ଗୋଟିକିଆ କିଛି ନାହିଁ କିନ୍ତୁ ତା ଭିତରୁ ଗୋଟିକୁ ଆପଣ ବାଛିବା ଦରକାର ଯେଉଁ ଗୋଟିକୁ ବାଛିବେ ସେ ଗୋଟିକର ନାଁ ଯେମିତି ଧର୍ମ ହେଇଥିବ ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ଅନିଶ୍ଚିତ କେଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପଗତ
ଛୁଆଟି ଦିନରୁ ସବୁବେଳେ ସାଧନ ଜାରି ରଖନ୍ତୁ ଯେ ମୁଁ ଧର୍ମ ରୂପକ ଧନ କିଛି ସଞ୍ଚୟ କରିବି। ଧର୍ମ କ'ଣ କି ଆଜ୍ଞା? ଧର୍ମ ଧର୍ମ ଆପଣମାନଙ୍କୁ ଧରିଛି ଯିଏ। ଧ୍ରୁ ଧାତୁରୁ ଧର୍ମ ହୋଇଛି ଉତ୍ପନ୍ନ, ଧ୍ରୁ ଧାତୁରୁ ହେଇଛି ଧର୍ମ। ଆପଣଙ୍କୁ ଧରିଛି ଯିଏ, ଆପଣ କଥା କହୁଛନ୍ତି ଯାହା ପାଇଁ, ଆପଣମାନେ ଦେଖୁଛନ୍ତି ଯାହା ପାଇଁ, ଆପଣମାନେ ଚାଲୁଛନ୍ତି ଯାହା ପାଇଁ, ହାତ କର୍ମ କରୁଛି ଯାହା ପାଇଁ, ଧୀ ଶକ୍ତି ସମ୍ପନ୍ନ ହେଇଛନ୍ତି ଯାହା ପାଇଁ, ଚାକିରି କରିଛନ୍ତି ଯାହା ପାଇଁ, ବାପା ମାଆଙ୍କର ଆସ୍ଥା ଭାଜନ ହେଇଛନ୍ତି ଯାହା ପାଇଁ, ତାହା ହିଁ ଧର୍ମ। ଆମ ସଂସାର ଭିତରେ ଚଳିବା ପାଇଁ ଯେଉଁ ଗୋଟିକ ଜିନିଷ ଅଛି ସେଇଟା ତାର ନାଁ ହେଉଛି ଧର୍ମ। ଆଉ ହଁ, ଯିଏ ଧର୍ମରେ ଥାଏ ସେ ଦିନକୁ ଦିନ ଉପରକୁ ଉପରକୁ ଯାଏ, ଆଉ ଯିଏ ଅଧର୍ମରେ ଥାଏ ନିଶ୍ଚିତ ତଳକୁ ଯିବ। କାହିଁକି? ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ବାବୁମାନେ, ଗୋବର ଯେତେବେଳେ କଞ୍ଚା ଗୋବରଟା ପଡ଼ିଥିବ ନା, ସେ ଯେତେବେଳେ ଉଠିବ ମାଟିଟା ଧରିକି ଉଠିବ, ଏଇଟା ମନେ ରଖିଥିବେ। ଅଧର୍ମ ବିତ୍ତ ବହୁତ ବଢ଼ିଯିବ, କିନ୍ତୁ ଯେତେବେଳେ ଯିବ ମାଟି କିଛି ତାଡ଼ିକି ନେଇକି ଯିବ ଏକାବେଳେକେ। ଆଜିର ସାଧୁବାଣୀର ଶ୍ଳୋକ କ'ଣ? ଗୋରେକା ପଞ୍ଚବ୍ୟାଘ୍ରସ୍ୟ କୁମ୍ଭୀର୍ଜିଆ ସତସନ୍ତତି ଅଧର୍ମେ ବିନାଶ ଯାଆନ୍ତି ଧର୍ମେ ସତତଙ୍ଗ ବର୍ଦ୍ଧିତ। ଏଇଟା ସୁନ୍ଦର ଶ୍ଳୋକଟିଏ ଦେଖନ୍ତୁ। ଦିନେ ମହର୍ଷି ଉଦ୍ଦାଳକ ତାଙ୍କ ଗୁରୁଙ୍କୁ ପଚାରିଲେ, କହିଲେ, ଗୁରୁଦେବ ଗୋଟେ କଥା ମୁଁ ବୁଝିପାରୁନି, ପଚାରୁଛି ନା କ'ଣ? ନା ଗୋରେକା, ଗୋରେକା ମାନେ ଗୋ ମାନେ ଗୋମାତା ବା ଗାଈ। ଗାଈଟିଏ ଯେତେବେଳେ ପିଲାଟିଏ ଜନ୍ମ କରେ, କେତୋଟି ଛୁଆ ଜନ୍ମ କରେ ଗାଈ ଏକାବେଳେକେ? ଗୋଟିଏ ଛୁଆ ନାଇଁ। ଆଚ୍ଛା, ଗୋରେକା ପଞ୍ଚବ୍ୟାଘ୍ରସ୍ୟ, ଜଙ୍ଗଲରେ ବାଘୁଣୀ ଯେତେବେଳେ ପିଲା ଜନ୍ମ କରେ କେତେଟା ପିଲା ଜନ୍ମ କରେ ଏକାବେଳେକେ? ପାଞ୍ଚଟା ପିଲା ଜନ୍ମ କରେ ବାଘୁଣୀ। ଆଉ କୁମ୍ଭୀର୍ଜିଆ ସତସନ୍ତତି, କୁମ୍ଭୀର୍ଜ ମାନେ କୁମ୍ଭୀର ଯେତେବେଳେ ଅଣ୍ଡା ଦିଏ, କେତେଟା ଅଣ୍ଡା ଏକାଥରକେ ଦିଏ? ଶହେଟା ଅଣ୍ଡା ଏକାଥରେ ଦିଏ କୁମ୍ଭୀର। ତା ମାନେ ଏକାଥରକେ ଗାଈର ଯେତେବେଳେ ପିଲା ଜନ୍ମ ହୁଏ ଗୋଟିଏ ମାତ୍ର ପିଲା ଜନ୍ମ ହୁଏ, ବାଘୁଣୀର ଯେତେବେଳେ ପିଲା ଜନ୍ମ ହୁଏ ଏକାବେଳେକେ ପାଞ୍ଚଟା ପିଲା ଜନ୍ମ ହୁଅନ୍ତି, କୁମ୍ଭୀରର ଯେତେବେଳେ ପିଲା ଜନ୍ମ ହୁଏ ଏକାବେଳେକେ ଶହେଟା ପିଲା ଜନ୍ମ ହୁଅନ୍ତି। ଯଦି ଏ ହିସାବରେ ଆମେ ନ୍ୟାୟ କରିବା ତାହେଲେ ତ ଏତେବେଳକୁ ଭାରତ ସାରା କୁମ୍ଭୀର ବଂଶ ମାତି ଯାଆନ୍ତିନି। କିରା ଏକାବେଳେକେ ଶହେଟା ଛୁଆ କୁମ୍ଭୀର ବଂଶ, ଯୁଆଡ଼େ ଅନେକ କୁମ୍ଭୀର ଗୁଡ଼ା ମାଳମାଳ ହଉଥାନ୍ତେ, ଆଉ ଯୁଆଡ଼େ ଅନେକ ବାଘ ଗୁଡ଼ା ମାଳମାଳ ହୁଅନ୍ତୁ ହଉଥାନ୍ତେ, ଏକାବେଳେ ପାଞ୍ଚଟା ଛୁଆ। କିନ୍ତୁ ଆଖିରେ ମାଳମାଳ ଦିଶୁଛନ୍ତି କିଏ? ଗୋରୁ ଗାଈ ଗୁଡ଼ାକ ଆଖିରେ ମାଳମାଳ ଦେଖାଯାଉଛନ୍ତି ନାଇଁ? ଗାଈ ଗୋରୁ ଗୋମାତାକୁ ଆପଣ ଯୁଆଡ଼େ ଅନେଇବେ ସେଇଠି ଗୋରୁଟିଏ ଠିଆ ହେଇଥିବ, ଗାଈଟିଏ ଠିଆ ହେଇଥିବ, ବା ଛୁଟିଏ ଠିଆ ହେଇଥିବ, ଗୋଟିଏ ଛୁଆ ମାତ୍ର, ଗୋଟେ ଥରରେ ଗୋଟିଏ ଛୁଆ। କିନ୍ତୁ ଯୁଆଡ଼େ ଅନେଇବେ ସବୁଆଡ଼େ ଗୋମାତା ଦିଶିବେ ଆପଣଙ୍କୁ। ଖୋଜିଲେ ଆପଣ ବାଘଟିଏ ପାଇବେ ନା ଖୋଜିଲେ ଆପଣ କୁମ୍ଭୀରଟିଏ ପାଇବେ? ଦେଖନ୍ତୁ, କାହିଁକି ଏକାଥରକେ ପାଞ୍ଚଟା ଛୁଆ ବାଘୁଣୀର? ଛୁଆ ବଞ୍ଚୁନି, ମାତି ପାରୁନାହାନ୍ତି, ବଢ଼ିପାରୁନାହାନ୍ତି, ବଂଶ ବୃଦ୍ଧି କରିପାରୁନାହାନ୍ତି। ଏକାଥରକେ ଶହେଟା ଛୁଆ କୁମ୍ଭୀରର ହେଉଛି, ବଢ଼ିପାରୁନି, ବଂଶ ବଢ଼ିପାରୁନି, କିମ୍ବା ଯାଇପାରୁନାହାନ୍ତି ଉପରକୁ। କିନ୍ତୁ ଗୋମାତାର ଗୋଟିଏ ଛୁଆ ହବ, କିନ୍ତୁ ବଂଶ ବଢ଼ିଯାଉଛି, ଚାରିଆଡ଼େ ବଂଶ ବଢ଼ିଯାଉଛି। କାରଣ କ'ଣ? ଗୋଟେ ସୁନ୍ଦର କଥା ଅଛି ଆ ଭିତରେ, ନା ଅଧର୍ମେ ବିନାଶ ଯାଆନ୍ତି ଧର୍ମେ ସତତଙ୍ଗ ବର୍ଦ୍ଧିତ। କୁମ୍ଭୀର ବାଘ ଏମାନଙ୍କ ପାଖରେ ଧର୍ମ ନଥାଏ, ଧର୍ମ ଅଛି ଗୋମାତା ପାଖରେ। ଧର୍ମ ଅଛି ବୋଲି ତା ବଂଶଟା ବଢ଼ୁଛି, ଅଧର୍ମ ଅଛି ବୋଲି ଏମାନଙ୍କ ବଂଶ କମି କମି ଯାଉଛି। ଆକବର ବୀରବଲଙ୍କର ଗୋଟେ ସୁନ୍ଦର କଥା କହିବି ଆରି ଉପରେ, ମନ ଦେଇକି ଶୁଣିବେ, ଗୋଟେ ବଢ଼ିଆ କଥା। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଧର୍ମ ଏବଂ ଅଧର୍ମର ଯେଉଁ ସମ୍ପର୍କ, ଦିନେ ଆପଣମାନଙ୍କର ବାଦଶାହ ହେଉଛନ୍ତି ଆକବର, ତାଙ୍କର ଚତୁର ମନ୍ତ୍ରୀ ଥିଲେ ବୀରବଲ, ଏ କଥା ଆପଣମାନେ ସବୁ ଜାଣନ୍ତି। ଆଉ ବୀରବଲଙ୍କ ମୁଣ୍ଡରେ ଯେଉଁ ବୁଦ୍ଧି ଥିଲା, ଏ ବୁଦ୍ଧି ସମସ୍ତଙ୍କ ମୁଣ୍ଡରେ ନଥାଏ।
କିଛି କିଛି ଲୋକମାନେ ଥାଆନ୍ତି ଆଜ୍ଞା, ବହୁତ ବୁଦ୍ଧି ସମ୍ପନ୍ନ, ବହୁତ ବୁଦ୍ଧି ଥାଏ ତାଙ୍କ ମୁଣ୍ଡରେ, ବହୁତ ଜ୍ଞାନ ଥାଏ, କିନ୍ତୁ କିଛି କିଛି ଲୋକ ଅଳ୍ପ ବୁଦ୍ଧିଆ, କମ ବୁଦ୍ଧି, ମୁଣ୍ଡରେ ବୁଦ୍ଧି ନଥାଏ। ସେଇଟା ହେଉଛି ଆପଣଙ୍କର ପୂର୍ବ କର୍ମ ଫଳ ଅନୁସାରେ ମଣିଷ ସେ ବୁଦ୍ଧିମତା ପାଇଥାଏ। ତେଣୁ ଦେଖନ୍ତୁ, ଆକବର ଦିନେ ବୀରବଲ୍ଲଙ୍କୁ ପଚାରିଲେ, କହିଲେ ବୀରବଲ୍ଲ ତୁମେ ତ ଏଡ଼େ ବୁଦ୍ଧିମାନ, ଏଡ଼େ ଚତୁର, ଗୋଟେ କଥା ପଚାରିବି ସତ କହିବ ନା କ'ଣ ଆଜ୍ଞା କହୁନାହାନ୍ତି, ଆପଣ ଯାହା ପଚାରିବେ ମୁଁ କେଉଁଦିନ ମିଛ କହିଛି କହୁନାହାନ୍ତି, କ'ଣ ପଚାରିବେ। ଆକବର ବୀରବଲ୍ଲଙ୍କୁ ଡାକିଲେ, କହିଲେ ଆସ। କହିଲେ କୁଆଡ଼େ? କହିଲେ ଆସ ଆମ ଛାତ ଉପରକୁ ଯିବା। ରାଜ ଉଆସ ଛାତ ଉପରକୁ ବୀରବଲ୍ଲଙ୍କୁ ଡାକିକି ନେଇଗଲେ। ଛାତ ଉପରେ ଠିଆ ହେଇ ଆକବର କହିଲେ, ବୀରବଲ୍ଲ ଟିକେ ରାଜ ରାସ୍ତାକୁ ଅନେଇଲ ନା? ହଁ ଆଜ୍ଞା। କ'ଣ ଦେଖୁଛ? କ'ଣ ଦେଖିବେ ଆଜ୍ଞା, ଗାଡ଼ି ଘୋଡ଼ା ଚାଲିଛି, ଘୋଡ଼ା ଘୋଡ଼ା ଗାଡ଼ି ଭଡ଼ା ଗାଡ଼ି ସବୁ ଯାଇଛି, ଲୋକ ଗୁଡ଼ା ଚାଲବୁଲୁ ହେଇକି ଯାଉଛନ୍ତି, ଆଉ କ'ଣ ଦେଖୁଛ ନା? ଆଉ କ'ଣ ଦେଖୁଛି? ଶହ ଶହ ଲୋକ, ହଜାର ହଜାର ଲୋକ ଯାତାୟାତ କରୁଛନ୍ତି, ଆଉ କ'ଣ ଦେଖୁଛ ନା? କ'ଣ ଦେଖିବେ ଆଜ୍ଞା, ସେ ତଳେ ହେ କୁକୁର ଫୁକୁର ଗୁଡ଼ା ମାଳମାଳ ହେଉଛନ୍ତି। କହିଲା ହଁ, ମୁଁ ତୁମକୁ ଏଇଆ ପଚାରୁଥିଲି, ଦେଖିଲ ରାଜ ରାସ୍ତା ଉପରେ କେତେ କୁକୁର ସବୁ ବୁଲୁଛନ୍ତି ଦେଖୁଛ? କହିଲା ହଁ, ଶହ ଶହ କୁକୁର ବୁଲୁଛନ୍ତି। କହିଲା ଆଚ୍ଛା, ଗୋଟେ କଥା କହିବ ନା କ'ଣ? ଛେଳି ଏବଂ କୁକୁର, ଆକବର ପଚାରିଲେ, କହିଲା ଦେଖ ଇଏ କୁକୁର ଶହ ଶହ ବୁଲୁଛନ୍ତି ନା? ହଁ। ଆଚ୍ଛା କହିଲ ଦେଖି, ଜୀବଜଗତ ଯେବେଠୁ ସୃଷ୍ଟି ହେଲାଣି, ଇଏ ମଣିଷ ଯେବେଠୁ ମାଂସ ଖାଇବା ଆରମ୍ଭ କଲାଣି, ପ୍ରତ୍ୟେକ ଦିନ ଶହ ଶହ ଛେଳି ମରା ହେଉଛନ୍ତି, ସତ ନା ମିଛ? ନା ହଁ ଆଜ୍ଞା, ମରା ହେଉଛନ୍ତି। ଏମିତି ଗୋଟେ ଦିନ ନାହିଁ ଯେଉଁଦିନ ଛେଳିମାନଙ୍କର ମୃତ୍ୟୁ ହେଉନି। ମନୁଷ୍ୟ ତ ଆମିଷ ଭୋଗୀ ହେଇଗଲାଣି ନା, ନିଜେ ମଣିଷ ମାଛ ମାଂସର ବାରଣ ରଖୁନଥିବ, ଯଦି କିଏ ଟିକେ କେଉଁଦିନ ମାଛ ଫାଛ କଥା କହିଦେଲା, ସାଙ୍ଗେ ସାଙ୍ଗେ କହିବି ସିଏ କାହିଁ ମାଛ କଥା କହୁଥିଲେ? ନାଇଁ ଆଜ୍ଞା, ନିଜକୁ ଆଗେ ଠିକ୍ କରନ୍ତୁ, ତମେ କେତେ ଦୂର ଠିକ୍ ଅଛ, ନିଜକୁ ନିଜେ ଆଗେ ଚିହ୍ନ ଯେ ମୁଁ କେତେ ଦୂର ଠିକ୍ ଅଛି, ପରେ ଅନ୍ୟ ଲୋକଙ୍କୁ କହିବ ନା। ଅନ୍ୟକୁ ଆଙ୍ଗୁଳି ଉଠାଇବା ପୂର୍ବରୁ ନିଜ ଆଡ଼କୁ ତିନିଟା ଆଙ୍ଗୁଳି ରହୁଛି ଦେଖିବା ଦରକାର। ଅନ୍ୟର ଦୋଷ ଦେଖିବା ପୂର୍ବରୁ ନିଜକୁ ଆଗେ ଦେଖ। ହିଂସା କରନି ବାବୁ, ଭଗବାନ ଯାହାକୁ ଯାହା କରିଛି ଦୈବ, ଯାହାକୁ ଯାହା କରିଛି ସିଏ ସେଇଆ ହେଇଯିବ ନା। ଆଉ ଯିଏ ଛେଳି ଜନ୍ମ ପାଇଛି ସିଏ କ'ଣ କହିବ, ମୁଁ କୁକୁର ଜନ୍ମ ହେଇଯିବି ବୋଲି ନା ମାଙ୍କଡ଼ ହେଇଯିବି? ଆରେ ତୁ ତ ଛେଳି, ସବୁଦିନ ଛେଳି ହେଇକି ରହିବୁ ନା। ତେଣୁ ଆକବର ଡାକିଲେ, କହିଲେ ବୀରବଲ୍ଲ ଦେଖ, ପ୍ରତ୍ୟେକ ଦିନ ଶହ ଶହ ଛେଳି ହଣା ହେଉଛନ୍ତି, ଲୋକମାନଙ୍କର ଆହାର ନିମନ୍ତେ ତାଙ୍କ ଜୀବନକୁ ସେମାନେ ଉତ୍ସର୍ଗ କରିଦେଇଛନ୍ତି, ତାହେଲେ ତ ତମେ ଛେଳି ଶୂନ୍ୟ ହେଇଯାଆନ୍ତା। ତଥାପି ଛେଳିଙ୍କ ସଂଖ୍ୟା କମ୍ ଅଛି କି? ଅଛି ନା? ନା ହଁ। ଆଚ୍ଛା କହିଲେ ଦେଖି, କୁକୁର, କୁକୁର ମାଂସ କେହି ଖାଉଛି? କହିଲା ନାଇଁ। କହିଲା କୁକୁର ତ ଯେତିକି ଦେଖୁଛ ସେତିକି, କେଉଁଠି ଦଶଟା କୋଡ଼ିଏଟା ତିରିଶଟା ଯେତିକି ଅଛନ୍ତି ସେତିକି ଅଛନ୍ତି, କିଛି ଦିନ ବଢ଼ୁଛି ପୁଣି ଛିଡ଼ି ଯାଉଛି, ପୁଣି ବଢ଼ୁଛି ପୁଣି ମରି ଯାଉଛନ୍ତି। ତାହେଲେ ସେଇ ତୁଳନାରେ ଛେଳିର ଯଦି ଏକାଥରକେ ତିନି ଚାରିଟା ଛୁଆ ହୁଏ, କୁକୁରର ବି ଏକାଥରକେ ଚାରି ପାଞ୍ଚଟା ଛୁଆ ହେଉଛନ୍ତି। ହଁ, ସେଇ ହିସାବରେ ଛେଳି ମରା ହେଉଛନ୍ତି ପ୍ରତ୍ୟେକ ଦିନ, କିନ୍ତୁ କୁକୁର ମରୁନାହାନ୍ତି। ଯଦି କୁକୁରଙ୍କୁ ମରା ନ ହେଉଛି, ତାହେଲେ କୁକୁରଙ୍କର ବଂଶଟା ବହୁତ ବଢ଼ିବା କଥା, କାହିଁ ବଢ଼ୁନି? ଛେଳି ଯେତେ ମରା ହେଉଛନ୍ତି ସେତେ ଛେଳି ବଂଶ ବଢ଼ୁଛି, କିନ୍ତୁ କୁକୁର ବଂଶ ବଢ଼ୁନି, କାରଣ କ'ଣ? ବୀରବଲ ରାଜାଙ୍କୁ ବାଦଶାହଙ୍କୁ ଅନେଇଲେ, କହିଲେ ମହାରାଜ, ଆପଣ ବାଦଶାହ ବେଳେବେଳେ ଏମିତି ଗୋଟେ ଗୋଟେ ଅତାଳୁଆ ପ୍ରଶ୍ନ କରନ୍ତି, ଯେଉଁ ପ୍ରଶ୍ନର ଉତ୍ତର ଦେବା ଭାରି କଷ୍ଟ। କହିଲା ନାହିଁ, ମୁଁ ଜାଣିଛି ତମେ ହିଁ କେବଳ ଉତ୍ତର ଦେବ, ଆଉ କେହି ଦେଇପାରିବେନି। ହଁ, କାହିଁକି ଆଜ୍ଞା? ନା ବାସ୍ତବରେ ମନ ବୁଝିଲା ଭଳିଆ କଥାଟିଏ ଯେଉଁଠୁ ଶୁଣିବାକୁ ମିଳିବ, ଆମେ ସିନା ସେଇଠି ଶୁଣିବାକୁ ଯିବା। ଆଉ ଯେଉଁଠି ମନ ନ ବୁଝିବ କଥାଟା କହିଲା ପରେ, ମନଟା ଯଦି ନ ବୁଝିଲା, ସେଭଳିଆ ଲକ୍ଷ୍ୟ କଥା ଶୁଣିକି ଲାଭ କ'ଣ? ତେଣୁ ଆକବର କହିଲେ, ହେ ବୀରବଲ୍ଲ, ତମ ବୁଦ୍ଧିମତା ଉପରେ ମୋର ଯଥେଷ୍ଟ ଭରସା ଅଛି, ଯଥେଷ୍ଟ ଭରସା ଅଛି ତମ ବୁଦ୍ଧି ଉପରେ, କାରଣ ତମେ ଯେଉଁଟା କୁହ ଠିକ୍ରେ କୁହ, ଏବଂ ମୁଁ ଜାଣିଛି ଭଲ ଭାବରେ ତମେ ଜ୍ଞାନୀ ଏବଂ ବୁଦ୍ଧିମାନ। ମୋତେ ଚିନ୍ତା କରିକି କୁହ, ପ୍ରତ୍ୟେକ ଦିନ ହଜାର ହଜାର ଛେଳି ମରୁଛନ୍ତି, ତଥାପି ଛେଳି ବଂଶଟା ଲୋପ ପାଉନି, ଦିନକୁ ଦିନ ବଢ଼ି ଚାଲିଛି, କିନ୍ତୁ କୁକୁରକୁ କେହି ମାରିକି ଖାଉନାହାନ୍ତି,
କିନ୍ତୁ କୁକୁର ଯେତିକି ସେତିକି ଅଳ୍ପ ବଢୁଛନ୍ତି ପୁଣି ଯେତିକି ସେତିକି କାରଣ କ'ଣ? ବୀରବଲ ଦେଖିଲେ ନାଇଁ, ଯଦି ବାଦଶାହଙ୍କୁ ମୁଁ ଏଣୁ ତେଣୁ ବୁଝେଇବି, ଇଏ ବୁଝିବା ଲୋକ ନୁହଁ, ଗୋଟେ ପ୍ରମାଣ କରିକି ଦେଖେଇଦେଲେ ତାଙ୍କ ମନ ମାନିବ। ବୀରବଲ କହିଲେ, ଆଜ୍ଞା ମୋତେ ଆଜି ରାତିଟା ସମୟ ଦିଅନ୍ତୁ, ମୁଁ କାଲି ସକାଳୁ ପ୍ରମାଣ କରିକି ଦେଖେଇଦେବି ଯେ କ'ଣ ପାଇଁ ଛେଳି ବଂଶ ବଢ଼ି ବଢ଼ି ଚାଲିଛି, କୁକୁର ବଂଶ ଯେତିକି ସେତିକି ମୁଁ ଦେଖେଇଦେବି। କହିଲା, ତମେ କ'ଣ ପ୍ରମାଣ କରି ଦେଖେଇଦେବ? ନା, ହଁ ଦେଖେଇଦେବି। ଠିକ୍ ଅଛି, କ'ଣ ଆବଶ୍ୟକ କୁହ। କହିଲା, ଆଜ୍ଞା କିଛି ଦରକାର ନାହିଁ। ବୀରବଲ କହିଲେ, ମୋର ଦୁଇଟା ରୁମ୍ ଦରକାର, ଦୁଇଟା ଘର ଦରକାର ମୋର, ଏ ନିବୁଜୁ ଘର, ଉପରେ ଗୋଟିଏ ବାଟ ଥବ ପବନ ଯା ଆସ ପାଇଁ, ନହେଲେ କବାଟ ଝରକା ସବୁ ବନ୍ଦ ରହିବ। କହିଲା, ଠିକ୍ ଅଛି, ଆଉ କ'ଣ ଦରକାର କୁହ। ନା, ମୋର ଛେଳିମାନଙ୍କର ଖାଦ୍ୟ, ପୁଳାଏ ଘାସ, ପୁଳାଏ ପତର, ଏମିତି ପୁଳାଏ ଦରକାର ଛେଳିମାନଙ୍କର ଖାଦ୍ୟ। କହିଲା, ହଁ ନିଅ। ଆଉ କ'ଣ ଦରକାର? ନା, ପୁଳାଏ ମାଂସ ଦରକାର, କଞ୍ଚା ମାଂସ ପୁଳାଏ ଦରକାର। କହିଲା, ଆଉ ସାତଟା କୁକୁର ଆଣନ୍ତୁ, ବୁଲା କୁକୁରଙ୍କୁ, ଆଉ ସାତଟା ଛେଳିକି ଆଣନ୍ତୁ। କହିଲା, କ'ଣ କରିବ ତମେ? କହିଲା, ମୁଁ ପ୍ରମାଣ କରିକି ଦେଖେଇବି ନା, କ'ଣ ପାଇଁ କୁକୁର ବଂଶ ଯେତିକି ସେତିକି ଛେଳି ବଂଶ କାହିଁକି ବଢ଼ି ବଢ଼ି ଚାଲିଛି, ମୁଁ ପ୍ରମାଣ କରିକି ଦେଖେଇବି, ଆପଣ ଆଣିକି ଦେଉନାହାନ୍ତି। କହିଲା, ଠିକ୍ ଅଛି, ଦେଖନ୍ତୁ। ଶାସ୍ତ୍ର ଖାଲିଟା ହେଲେ କହିଛି, ଆଜ୍ଞା, ବୁଦ୍ଧିର୍ଯଶ୍ୟ ବଳତସ୍ୟ, ବୁଦ୍ଧିକି କରି ଆଗୁ ସାର, ପଣ୍ଡିତ ଜନଙ୍କ ବ୍ୟବହାର। ବୀରବଲ କହିଲେ, ମୁଁ ପ୍ରମାଣ କରିକି ଦେଖେଇଦେବି, ଆଣନ୍ତୁ। ଆଜ୍ଞା, ଦୁଇଟା ଘର ସଜଡ଼ା ହେଲା, ଗୋଟେ ଘରେ ସାତଟା କୁକୁରଙ୍କ ଖାଇବା ପାଇଁ ସଫିସିଏଣ୍ଟ ମାଂସ ଖଣ୍ଡ ଥୁଆଗଲା, ସାତଟା କୁକୁରଙ୍କର ପେଟ ପୁରି ଆହୁରି ବହକିବ, ସଫିସିଏଣ୍ଟ ମାଂସ ଥୁଆଗଲା ଗୋଟେ ଘରେ। ଆଉ ଗୋଟେ ଘରେ ସାତଟା ଛେଳିଙ୍କ ପାଇଁ ସଫିସିଏଣ୍ଟ ଘାସ, ସଫିସିଏଣ୍ଟ ପତ୍ର ସବୁ ଥୁଆଗଲା। ମାଂସ ଥିବା ଘରେ କୁକୁରମାନଙ୍କୁ, ସାତଟା କୁକୁରଙ୍କୁ ପୁରେଇ ଦିଆଗଲା, ଏବଂ ଏ ଘାସ ପତ୍ର ଥିବା ଘରେ ସାତଟା ଛେଳିଙ୍କୁ ପୁରେଇ ଦିଆଗଲା। କହିଲେ, ବାହାର ପଟରୁ କବାଟ ଦେଇକି ପଳେଇ ଆସନ୍ତୁ। ବାହାର ପଟରୁ କବାଟ ଦେଇକି ଚାଲି ଆସିଲେ। ବାଦଶା ପଚାରିଲେ, କ'ଣ ପ୍ରମାଣ କରେଇବ? କହିଲା, କହିଛି ଆଜ୍ଞା, କାଲି ସକାଳୁ ପ୍ରମାଣ କରେଇବି, ଆଜି ନୁହଁ। କ'ଣ ପାଇଁ କୁକୁର ବଂଶ ଛିଡ଼ୁଛି, କ'ଣ ପାଇଁ ଛେଳି ବଂଶ ବଢ଼ୁଛି, କାଲି କହିବି। ରାତି ପାହିଲା, ବୀରବଲ ଆସିକି ସଭାରେ ପହଞ୍ଚିଲେ। ଆକବର କହିଲେ, କ'ଣ ବୀରବଲ, ପ୍ରମାଣ କାହିଁ? କହିଲା, ଆଜ୍ଞା, ମୁଁ କ'ଣ ଏଇ ରାଜ୍ୟସଭାରେ ପ୍ରମାଣ ଦେବି? କହିଲା, ଆଉ? କହିଲା, ଆପଣ ମୋ ସାଙ୍ଗରେ ସେଇଠିକି ଗଲେ ପ୍ରମାଣ ପାଇବେ ନା, ଆସନ୍ତୁ ମୋ ସାଙ୍ଗରେ। ବୀରବଲ ଆକବରଙ୍କୁ ଧରି ଯାଇ ପହଞ୍ଚିଲେ। କହିଲେ, ଦୁଇଟା ଘର ଆଗ କେଉଁଟା ଖୋଲିବା? ନା, ଆଗେ କୁକୁରଙ୍କ ଘର ଖୋଲ। କହିଲା, ହଉ ଚାଲ। କୁକୁରଙ୍କର କବାଟଟି ଯେତେବେଳେ ଖୋଲିଦେଲେ, ଆକବର ଅନେଇଲେ, ଆରେ ଇଏ କ'ଣ? ଆଜ୍ଞା, କ'ଣ ଦେଖିଲେ? ଯେତିକି ମାଂସ ଥୁଆ ହେଇଥିଲା ସାତ ଜଣ କୁକୁର ଖାଇସାରିଲା ପରେ ଆହୁରି ବହକିଥାନ୍ତା, ସବୁ ମାଂସ ଗୁଡ଼ାକ ସେମିତି ଥୁଆ ହେଇଛି। ଏ ଯେଉଁ ସାତଟି ଯାକ କୁକୁର, କାହାର କାନ ଛିଡ଼ିକି ଓହଳିଛି, କାହାର ବେକ ଛିଡ଼ିକି ଓହଳିଛି, କାହାର ଲାଞ୍ଜ ଓହଳି ଯାଇଛି, କାହାର ଗୋଡ଼ ଭାଙ୍ଗି ଯାଇଛି, କିଏ ଏଠି ବସିଛି ମୁହଁ ଫୁଲେଇ, କିଏ ହେଟି ବସିଛି, କିଏ ହେଟି ବସିଛି, କିଏ ହେଟି ବସିଛି, ସବୁ ଚୁପ୍, କିଏ ପଡ଼ିଛି ମୁମୂର୍ଷୁ ଅବସ୍ଥା ସାତଟାଙ୍କର, ମାଂସ କେହି ବି ଖାଇନାହାନ୍ତି। ଦେଖନ୍ତୁ, ସବୁ କାମୁଡ଼ା କୁମୁଡ଼ି ହେଇକି, ସବୁ ଖଣ୍ଡିଆ ଖାବରା ହେଇକି ସବୁ ପଡ଼ିଛନ୍ତି। କହିଲେ, ଇଏ କ'ଣ ମାଂସ ଖାଇନାହାନ୍ତି? କହିଲେ, କିଛି କହନ୍ତୁନି, ଆପଣ ଆସନ୍ତୁ, ଛେଳି ଘର ଖୋଲନ୍ତୁ। ଯେତେବେଳେ ଛେଳିଙ୍କ ଘରଟି ଖୋଲିଲେ, କ'ଣ ଦେଖିଲେ? ଘାସ ପତ୍ର ଖାଦ୍ୟ ଯେତିକି ଦିଆହେଇଥିଲା ଆଉ କିଛି ନାହିଁ, ସବୁ ସଫା ହେଇଯାଇଛି, ଏବଂ ଆ ବେକ ଉପରେ ସିଏ ମୁହଁ ଲଦିକି ଶୋଇଛି, ଆ ପିଠି ଉପରେ ସିଏ ଗୋଡ଼ ଲଦିକି ଶୋଇଛି, ଏମିତି ସବୁ ଛେଳି ଗୁଡ଼ାକ ଆ ଉପରେ ତା ଉପରେ ଲଦା ଲଦି ହେଇକି ଶୋଇଛନ୍ତି, ସବୁ ଖାଦ୍ୟ ସରିଯାଇଛି। ଆକବର ପଚାରିଲେ, କ'ଣ ଘଟଣା? କହିଲେ, ଆଜ୍ଞା ଦେଖନ୍ତୁ, ଏ କୁକୁର ଗୁଡ଼ାଙ୍କୁ ଯେତିକି ଖାଦ୍ୟ ଦିଆଯାଇଥିଲା ତାଙ୍କ ପାଇଁ ସଫିସିଏଣ୍ଟ, ଖାଇଲେ ତ ନାହିଁ, ଓଲଟି କାମୁଡ଼ା କାମୁଡ଼ି ହେଇକି ମୁମୂର୍ଷୁ ଅବସ୍ଥାରେ ଏଇଟା ପଡ଼ିକି ଅଛନ୍ତି, ଏମାନଙ୍କ ପାଖରେ ଧର୍ମ ନାହିଁ। ଆଉ ଶୁଣନ୍ତୁ, ଛେଳି ଦେଖନ୍ତୁ, ଛେଳି ଗୋଟିଏ ଜୀବ, ତାଙ୍କର ଭାଇଚାରାର ସମ୍ପର୍କ କେମିତି, ନିଜ ନିଜ ଭିତରେ ସମ୍ପର୍କ କେମିତି ଦେଖ, ଆରାମସେ ସବୁକିଛି ଖାଇଦେଲେ, ଆ ଉପରେ ସିଏ, ତା ଉପରେ ସିଏ, ଭାଇ ଭାଇର ସମ୍ପର୍କ ଶୋଇପଡ଼ିଲେ।
हे भक्तवृंद माने समाज रे आमे जेतिकी मनीष वंचिचंती वर्तमान आम समस्तंकर मनोवृत्ति ए छेली मानंक मनोवृत्ति सहित होबा दरकार जेतिकी अछि शांति रे खाइबा जेतिकी लाभ मिलुची शांति रे बंचिबा निज भाई भाई रो संपर्क बजेई रखिबा समस्तंकर एक मन हेकि चलिबा एक प्राण हेकि चलिबा किंतु कुकुर भलिया जदि आ सागरे सिए काई खाइगला मु काई खाइबिनी सिए काई नेगला मु काई नेबिनी सिए काई एत टंगा नै जीव मु काई न पाइबि सिए काई को उपर गुड जीव मु काई तळे पड़ जीवि एई चिंताधारा जे पर्यंत आनिबे ना एगुडा कहूची कुकुर चिंताधारा कुकुर प्रकृति से पर्यंत किछि त खाई पारिबेनी उल्टी कामुडा कामुडी हे कि मुमूर्ष अवस्था रे पड़ी कि रहिबे लाभ कोड आ गया हिंसा छाड़ी दियंतु वीरबल्ल बुझेई देले हे बादशाह एति पई कुकुरंकर वंश उठि पारुनी निज निज भितरे हणाकटा होउचंती हम आपस में लड़ बैठे तो देश को कौन संभालेगा कोई बाहर वाला अपने घर से हमें निकालेगा आमे निज निज भितरे जदि झगड़ा करिबा सौहार्द्यपूर्ण वातावरण सृष्टि हबो केमिति ए समाज रे थिबा मणिष माने सुधरी जानतु आज्ञा हाँ छेलीर प्रकृति नियंतु देखंतु केड़े आनंद रे सेमाने सोइचंती सबु खाद्य खाउचंती आनंद रे सोइचंती एवं दिनकु हजार हजार हणा हेले मध्य मनरे किछि ग्लानि नाही वंश बढ़ी बढ़ी चलीचि बढ़ातु ना आपणकर वंश को आग को आपणकर धर्म भावना को आग को बढ़े नियंतु कहीं ए मनोवृत्ति करचंती से मनोवृत्तिटा मंगलदायक आज तो समय ही जाइछि एबे आजर अनुचिंता जदि कुआडे यात्रा आपण माने करूछांती विशेष कार्य रे बाहर को जाउथांती लक्ष्य करथिबे जदि रास्ता कोडरे कोठी गो माताटीए चरुथाए से चरुथबा अवस्था रे आपण गला बेले जदि आपण खाली मुह उठे कि टिके अनेई देला जो काम रे जाउथिबे ना सहे गुणा अधिक लाभ मिलिबो इटा मने रखथिबे खाली मुह उठे कि जदि गोमाता आपण को अनेई देला से जो पटरे थाउ बाहरे थाउ चाहे डाण रे थाउ आगे थाउ चाहे पचरे थाउ जदि आपण खाली मुह उठिक अनेई देला सहे गुणा अधिक लाभ मिलिबो एक कथा मने रखिथिबे एहा ही सत्य आज तो साधुबाणी पे समय हो जाइछि पुणी आगामी अध्याय रे भेट हबा रहउछि गुरु गोविंदाय नमः।